ସିଏ ବାହାଘର ବହୁତ ହେଇଗଲା, ଆମର ବାହାଘର ଆଉ କରିବାର ନାହିଁ। ଆପଣ ରଖନ୍ତୁ ଫୋନ। ଆପଣ ବାହା ହେବେନି, ମଞ୍ଜି ରହିବେ। ହାଇ ଫ୍ରେଣ୍ଡସ୍, ଆଜିର ପ୍ରାଙ୍କ କଲ୍ ବହୁତ ଫାଣ୍ଟାସି ହେଯାଉଛି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଭିଡ଼ିଓ ମଜା ନେଇପାରିବେ ଏବଂ ହସି ହସି ବେଦୀ ପାରିବେ। କାହିଁକି ନା ଆଜିର ପ୍ରାଙ୍କ କଲ୍ ଶାଦି ଡଟ୍ କମ୍ ଉପରେ ହେବାକୁ ଯାଉଛି। ଶାଦି ଡଟ୍ କମ୍ ଆପଣ ଜାଣିଥିବେ ଯେମିତି, ସେଇ ଟପିକ୍ରେ ଆଜି ପ୍ରାଙ୍କ କଲ୍ ହେଉଛି, ଯାହାକି ଆଜି କଲର୍ସ କଲ୍ କରିବା, ତାଙ୍କ ସହ ପ୍ରାଙ୍କ କଲ୍ କରିବା। ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଭିଡ଼ିଓ ମଜା ନେଇପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦିଓ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ହ୍ୟାଲୋ। ହ୍ୟାଲୋ। ହଁ, ହ୍ୟାଲୋ। ହଁ ମ୍ୟାଡ଼ାମ୍, ନମସ୍କାର। ହଁ, ନମସ୍କାର। ହଁ ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ହେଉଛି ଏଇଠି ମିଳିବ ଡଟ୍ କମ୍ କହୁଥିଲି ମ୍ୟାଡ଼ାମ୍। ଏଇଠି ମିଳିବ ଡଟ୍ କମ୍ ମ୍ୟାଡ଼ାମ୍। ହ୍ୟାଲୋ। ହଁ, ହ୍ୟାଲୋ, କୁହନ୍ତୁ, ଜାଣିପାରିଲିନି। ମୁଁ କହିଲି, ଆମର ଗୋଟେ ୱେବସାଇଟ୍ ଅଛି, ଏଇଠି ମିଳିବ ଡଟ୍ କମ୍। ଆପଣ ଏଇ ୱେବସାଇଟ୍ରେ ଆପଣ ରେଜିଷ୍ଟର କରିଥିଲେ ନା ମ୍ୟାରେଜ୍ ପାଇଁ? ଆମ କମ୍ପାନୀ ତରଫରୁ କଲ୍ କରାଯାଇଛି। ଏବେ ଆପଣ ରେଡ଼ି ଅଛନ୍ତି ତ ମ୍ୟାରେଜ୍ କରିବା ପାଇଁ? ମ୍ୟାରେଜ୍? ହଁ, ଆପଣ ରେଜିଷ୍ଟର କରିଥିଲେ ନା ମ୍ୟାରେଜ୍ କରିବା ପାଇଁ? ସେଥିପାଇଁ କମ୍ପାନୀ ତରଫରୁ କଲ୍ ଯାଇଛି। ହଁ। ଏଇଠି ମିଳିବ ଡଟ୍ କମ୍। ହଁ, କୁହନ୍ତୁ। ହଁ, ଆପଣ ରେଜିଷ୍ଟର କରିଥିଲେ ମ୍ୟାରେଜ୍ କରିବା ପାଇଁ, ସେଥିପାଇଁ କଲ୍ ଯାଇଛି ଆପଣଙ୍କୁ। ଆପଣ ରେଜିଷ୍ଟର କରିଥିଲେ ତ? ହଁ, କୁହନ୍ତୁ। ଆପଣଙ୍କ ନାଁ ରାଜଶ୍ରୀ ମ୍ୟାଡ଼ାମ୍ ତ ଆପଣ କହୁଛନ୍ତି? ଆଜ୍ଞା। ରେଜିଷ୍ଟର କରିଥିଲେ ଆପଣ? ଆଜ୍ଞା। କେଉଁଠି କରିଥିଲେ ମ୍ୟାଡ଼ାମ୍? ଆପଣ ଆକ୍ଚୁଆଲି କୋଉଠୁ କହୁଛନ୍ତି, ମୁଁ ଜାଣି ହିଁ ପାରୁନି। ମୁଁ କହିଲି, ଆପଣ ସାଦି ଡଟ୍ କମ୍ କରିଥିଲେ ନା ଯେଉଁ ଏଇଠି ମିଳିବ ଡଟ୍ କମ୍ କରିଥିଲେ? ମୋ କମ୍ପାନୀ ନାଁ ହେଉଛି ଏଇଠି ମିଳିବ ଡଟ୍ କମ୍। ଏଠି ମାନେ ମ୍ୟାରେଜ୍ ପ୍ରସ୍ତାବ ସବୁ, ମାନେ ଯିଏ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ସେ ରେଜିଷ୍ଟର କରନ୍ତି। ଆମ କମ୍ପାନୀରୁ କଲ୍ କରାଯାଏ ଆଉ ଆମେ ସବୁ ମ୍ୟାରେଜ୍ର ଇଏ ଫିକ୍ସ କରୁ। ଆପଣ ଆମ କମ୍ପାନୀରେ କରିଥିଲେ କି ରେଜିଷ୍ଟର କରିଥିଲେ, ସେଥିପାଇଁ ଆପଣଙ୍କୁ କଲ୍ ଯାଇଛି। ଏବେ ଆମର ରେଡ଼ି ଅଛନ୍ତି ମାନେ ମ୍ୟାରେଜ୍ କରିବା ପାଇଁ? ଆମର 3ଟା କ୍ୟାଣ୍ଡିଡେଟ୍ ଆସିଛନ୍ତି ଆପଣଙ୍କ ତରଫରୁ, ମାନେ ଆପଣଙ୍କ ଫଟୋ ଦେଖିଲା ପରେ। ଆଚ୍ଛା, କେମିତିଆ କ୍ୟାଣ୍ଡିଡେଟ୍ ଅଛନ୍ତି କହିବେ ଟିକେ? ହଁ, କହିବି ତ ନିଶ୍ଚିନ୍ତ, ମାନେ କେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି। ଆପଣ ଯେଉଁ ବାୟୋଡାଟା ଦେଇଥିଲେ, ଆପଣ ରେଜିଷ୍ଟର କରିଥିଲେ, ଆପଣ କରିଥିଲେ ନା ଆପଣଙ୍କର ହେଉଛି ମମି ଡାଡ଼ି କିଏ କରିଥିଲେ? ବଡ଼ ଦିଦି କରିଥିଲେ। ବଡ଼ ଦିଦି କରିଥିଲେ। ଓହୋ, ଠିକ୍ ଅଛି। ଆପଣ ତ କେଉଁ ମାନେ କେମିତି ମାନେ କ୍ୱାଲିଫିକେସନ୍ ଖୋଜୁଛନ୍ତି, କେଉଁ ଭଳିଆ କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି ଆପଣ ଟିକେ କହିଲେ? ସେମିତି ଆପଣ ଆପଣଙ୍କ ପାଖରେ କେମିତି ଅଛନ୍ତି, ସେଇଟା କୁହନ୍ତୁ। ମୋ ପାଖରେ କେମିତି ଅଛନ୍ତି? ଆପଣ ବୁଝିଛନ୍ତି ଆପଣଙ୍କ ବଡ଼ ଦିଦିଠାରୁ, ସେ କେଉଁଥିରେ ରେଜିଷ୍ଟର କରିଥିଲେ? ନାଇଁ, ମୁଁ ବୁଝିନି। କିନ୍ତୁ ଆପଣ ଜାଣିଲେ କେମିତି ମାନେ ଏଇଠି ମିଳିବ ଡଟ୍ କମ୍ରୁ ରେଜିଷ୍ଟର କରିଥିଲେ ବୋଲି? ଶୁଣିଛି ସେ କରିଥିଲେ, ବଟ୍ ଜାଣିନି ସେ କୋଉଠିରେ କରିଥିଲେ। ସାଦି ଡଟ୍ କମ୍ କରିଥିଲେ କି ଆପଣଙ୍କ କମ୍ପାନୀ କରିଥିଲେ, କୋଉଠି କରିଥିଲେ ମୁଁ ଜାଣିନି। ଓହୋ, ଠିକ୍ ଅଛି। ତା ସବୁ ଆପଣ କୋଉ କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି? ମୁଁ ଖୋଜୁଛି ବାସ୍ ଚାକିରି, ଭଲ ଚାକିରିଟେ କରିଥିବେ ବାସ୍। ଭଲ ଚାକିରି କ'ଣ, ମାନେ ଗଭର୍ଣ୍ଣର ହେଇଥିବେ ନା ଇଣ୍ଡିଆର? ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ। ହଁ, ନା, ଆଗ ଆପଣ ବାୟୋଡାଟା କହିଲେ, ଆପଣ ନାଁଟା କହିଲେ, ଆପଣଙ୍କ ଆଡ୍ରେସଟା କହିଲେ, ମୁଁ ଚେକ୍ କରିନିଏ ଡିଟେଲ୍ସଟା, ଆପଣ ହେଉଛି ରିଏଲ୍ କି ରିଏଲ୍ ନୁହନ୍ତି। ରାଜଶ୍ରୀ ନାଁଟା। ହଁ, ଠିକ୍ ଅଛି। ହଁ, ଆଉ ମାନେ 8 ମାନେ ଗାଁ ନାଁଟା କ'ଣ କୁହନ୍ତୁ? ଗାଁ ନାଁଟା? ହଁ, ଗାଁ ନାଁଟା କୁହନ୍ତୁ। ମାନେ ରହୁଛନ୍ତି କାହିଁକି, ଗାଁ ନାଁଟା କୁହନ୍ତୁ। ନିହାତି ଦରକାର? ହଁ, ମାନେ ଆପଣଙ୍କ ବାୟୋଡାଟା ଆମେ ଚେକ୍ କରିବୁ ନା, ଆପଣଙ୍କ ଠିକ୍ କଲ୍ ଲାଗିଛି କି ନାହିଁ। ଆପଣ କହୁଛନ୍ତି ଆପଣ ଦିଦି କରିଥିଲେ, ଆମେ କନଫ୍ୟୁଜ୍ ହେଉଛୁ ନା, ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ଠିକ୍ ଅଛନ୍ତି ନା ଭୁଲ ଅଛନ୍ତି। ଆମେ ବି ଡିଟେଲ୍ସ କହିବୁ ନା କ୍ୟାଣ୍ଡିଡେଟ୍ ଯିଏ ମାନେ ଆମକୁ ମେଲ୍ କରିଛନ୍ତି ଆପଣଙ୍କ ଫଟୋ ଦେଖିଲା ପରେ। ଗାଁ ନାଁଟା। କ'ଣ କହିଲେ? ଗାଁ ନାଁଟା ହଉଛି ଗ୍ରାମେଶ୍ୱର। ଗ୍ରାମେଶ୍ୱର, ଠିକ୍ ଅଛି। ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଡାଟା ଠିକ୍ ଅଛି। ଆଉ ଆପଣ ଯେଉଁ କ୍ୟାଣ୍ଡିଡେଟ୍ ଖୋଜୁ, କେଉଁ ଭଳିଆ ଖୋଜୁଛନ୍ତି ଆପଣ ଟିକେ କହିଲେ ଆଉ ଟିକେ? ଆପଣ ଯେଉଁ ଦେଇଛନ୍ତି, ଆପଣଙ୍କର ହେଉଛି କ୍ୱାଲିଫିକେସନ୍ ଭଲ ଥିବାରେ, ଏତିକି ଟଙ୍କା ଇନକମ୍ କରୁଥିବେ, 18,000 ପ୍ଲସ୍ ଇନକମ୍ କରୁଥିବେ। ଆଉ ଠିକ୍ ଅଛି। ଆଉ ଆଉ କେମିତି ଖୋଜୁଛନ୍ତି ଆପଣ? ହ୍ୟାଣ୍ଡସମ୍ ଟେ ହେଇଥିବ ଦେଖିବା ପାଇଁ କି। ହଁ, ଆଉ କ'ଣ ଅଛି ବାୟୋଡାଟା, ମାନେ କେମିତି ଖୋଜୁଛନ୍ତି ଆହୁରି? ମାନେ ଏତିକି ମାତ୍ର, ମାନେ 18,000 ପ୍ଲସ୍ ଥିବ, ଦେଖିବା ହ୍ୟାଣ୍ଡସମ୍, ଆଉ କିଛି କିଛି ନଥିବ? ମାନେ ବହୁତ ବଡ ଫ୍ୟାମିଲି ନଥିବ। ଓହୋ, ସେମିତି ଫ୍ୟାମିଲିରେ କେତେ ଜଣ ତ କିଏ ରେଜିଷ୍ଟର କରୁନାହାନ୍ତି। ଆଉ ଠିକ୍ ଅଛି, ଆପଣଙ୍କ ଫଟୋ ଦେଖିଲା ପରେ 3ଟି କ୍ୟାଣ୍ଡିଡେଟ୍ ଆସିଛନ୍ତି। ଠିକ୍ ଅଛି। ଆଉ ଆପଣ ଚଏସ୍ କରିବେ, ଆପଣ କ୍ୟାଣ୍ଡିଡେଟ୍ ପସନ୍ଦ ହେଉଛି, ପସନ୍ଦ ନାହିଁ। ସିଏ ତ ଆପଣ ପସନ୍ଦ କରିଛନ୍ତି। ଠିକ୍ ଅଛି। ଆଜ୍ଞା। ହଁ, ଆପଣ କ୍ୟାଣ୍ଡିଡେଟ୍ ପସନ୍ଦ କରିବେ ଯଦି ଆମେ ଆଗକୁ ବଢ଼ିବା, ନହେଲେ ନାହିଁ ଆପଣ ପୁଣି ଥରେ ଆମେ ଯେଉଁ ଅଲଗା କି କ୍ୟାଣ୍ଡିଡେଟ୍ ଆସିଲେ ଆମେ କଲ୍ କରିବୁ ଆପଣଙ୍କୁ ଆଉ। ଠିକ୍ ଅଛି। ହଁ। ପ୍ରଥମ କ୍ୟାଣ୍ଡିଡେଟ୍ ନେମ୍ ହେଉଛି ଗୋବରା। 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 ଗୋବରା ମିଶ୍ର। ଗୋବରା ମିଶ୍ର, ଜିଲ୍ଲା ହେଉଛି ଖଣ୍ଡ, ସରି, ସମ୍ବଲପୁର। ଆଜ୍ଞା। ହଁ, ଜିଲ୍ଲା ସମ୍ବଲପୁର ହେଉଛି ଗୋବରା ମିଶ୍ର। ଆଉ ଏଜ୍ ହେଉଛି, ହଁ, ଏଜ୍ ହେଉଛି 32। ଭଗବାନ, ଏମିତି କ୍ୟାଣ୍ଡିଡେଟ୍ ମୋର ଦରକାର ନାହିଁ। ଆପଣ ଫଟୋ ଦେଖିଲେ ସେମାନେ ପସନ୍ଦ କରିଛନ୍ତି ନା। ତା ସବୁ ଇନକମ୍, ତାଙ୍କର ବିଜନେସ୍ ବି ଅଛି। ହଁ, ତାଙ୍କର ବିଜନେସ୍ ଅଛି। ବିଜନେସ୍ ରଖିଛନ୍ତି ଛେଳି ଫାର୍ମ, 15ଟା ଛେଳି ରଖିଛନ୍ତି। ଆଚ୍ଛା। ହଁ, 15ଟା ଛେଳି ରଖିଛନ୍ତି, ଛେଳି ଫାର୍ମ। ଆନୁଆଲ୍ ଇନକମ୍ ହେଉଛି 3 ଲକ୍ଷ ପ୍ଲସ୍ ହେଉଛି। ଏକ୍ସଟ୍ରା ବୋଧେ ବିଜନେସ୍ କିଛି ଅଛି, ଲେଖିନାହାନ୍ତି, ମେନସନ୍ କରିନାହାନ୍ତି। ଆପଣ କହୁଛନ୍ତି କୋଉଠୁ କହିଲେ ତ? ଏମିତି କଥା କହୁଛନ୍ତି, ଛେଳି ଫାର୍ମ। ହଁ, ମୁଁ କହିଲି ଆମର ଆପଣ ରେଜିଷ୍ଟର କରିଥିଲେ ନା ଏଇଠି ମିଳିବ .com। ସେ ତ ଏମିତି କେବେ ଆମର ହେଇନଥିବ, ଆପଣ କେମିତି କହୁଛନ୍ତି? ଏଠି ତ ମାନେ ଏଇଟା ପବ୍ଲିକ୍ ସାଇଟ୍ ନା, ଯିଏ ବି ରେଜିଷ୍ଟର କରିପାରିବ। ଆପଣ ଯେଉଁ ଆପଣ ଡକୁମେଣ୍ଟ ଦେଲା ପରେ, ବାୟୋଡାଟା ଦେଲା ପରେ, ଆପଣଙ୍କ ଫଟୋ ଯିଏ ଦେଖିଛନ୍ତି, ସେମାନେ ଆପଣଙ୍କ ପସନ୍ଦ କରିଛନ୍ତି ଆଉ ଆମକୁ ମେଲ୍ କରିଥିଲେ ନା ଏ ଗୋବର ମିଶ୍ର। ଆପଣ ଯଦି ରାଜି ନୁହନ୍ତି, ଆଉ ସେକେଣ୍ଡ କଥା ଆଲୋଚନା କରିବା ତାହେଲେ। ସେକେଣ୍ଡ ଜଣେ ଯିଏ ଅଛନ୍ତି। ହଁ, ସେକେଣ୍ଡ କୁହନ୍ତୁ। ସେକେଣ୍ଡ ହେଉଛି ହରିଆ ବେହେରା। ହରିଆ ବେହେରା, ଫର୍ମ ହେଉଛି, ଜିଲ୍ଲା ହେଉଛି ବଲାଙ୍ଗୀର। ହଁ, ଆଉ ଏଜ୍ ହେଉଛି 28। ହଁ, ବିଜନେସ୍ ହେଉଛି ବାଳ ବେପାର ମ୍ୟାଡ଼ାମ୍। ଏମିତି ମାନେ ଆପଣ ବାଛି ବାଛି ରଖିଛନ୍ତି ନା କଣ? ନା ନା, ଆପଣ ଫଟୋ ଯିଏ ଚୁଜ୍ କଲେ ନା, ଲେଖା ତ ହେଉଛି କ'ଣ ବିଜନେସ୍ ବାଳ ବେପାର, ମାନେ ସୁନୁ ପାମ୍ପୁଡ଼ି, ସୁନୁ ପାମ୍ପୁଡ଼ି। ସୁନୁ ପାମ୍ପୁଡ଼ି ମ୍ୟାଡ଼ାମ୍। ଆନୁଆଲ୍ ଇନକମ୍ ତାଙ୍କର ଏକ୍ସଟ୍ରା ବିଜନେସ୍ ଅଛି ଆଉ ଆନୁଆଲ୍ ଇନକମ୍ ତାଙ୍କର ହେଉଛି କହିବାକୁ ଗଲେ କେତେ ମାନେ 2 ଲାଖ, 2 ଲାଖ ବର୍ଷକୁ, 2 ଲକ୍ଷ କମାଉଛନ୍ତି। ହଁ ହଁ, ଭଲ ମ୍ୟାଡ଼ାମ୍, ଆପଣଙ୍କ ପସନ୍ଦ ମାନେ ଭଲ ବି ଅଛି। ମାନେ ଏମିତି ସୁନୁ ପାମ୍ପୁଡ଼ି ବହୁତ ରେଟ୍ ବି ଅଛି, ବାଳର ବହୁତ ରେଟ୍। କହୁଛନ୍ତି ଆଉ ଏମିତି ପ୍ରସ୍ତାବ କଣ ପାଇଁ ଦଉଛନ୍ତି? ନା, ଆମେ କ'ଣ କରୁ, ଆମେ ତ ହେଉଛି ପବ୍ଲିକ୍ ସାଇଟ୍ ନା, ଆପଣଙ୍କ ସୁବିଧା ପାଇଁ ଆମେ ଖୋଲିଛୁ, ମାନେ କମ୍ପାନୀ ଖୋଲିଛୁ। ସୁବିଧା ପାଇଁ ଖୋଲିଛନ୍ତି ନା ଏମିତି କାହାକୁ ଏମିତି ଠକୁଛନ୍ତି ନା କଣ? ନାଇଁ, ଆପଣ ଡିଟେଲ୍ସ କୁହାହେଉଛି ନା। ଦେଖ, ଆମେ ଠକିବାର ଥାନ୍ତା, ଆମେ କାହିଁ କହିଥାନ୍ତୁ ତାଙ୍କ ସେ ବାଳ ବେପାର କରନ୍ତି ବୋଲି? ଏ ବେପାର ସେ ବେପାର ଏମିତି କଣ କହୁଛନ୍ତି? ଆମର ତ ଏମିତି କିଛି ସେମିତି କିଛି କରିନଥିବେ ନା, ଆପଣ ଯେମିତି କହୁଛନ୍ତି। ନାଇଁ ନାଇଁ, ଆପଣଙ୍କ ଯେଉଁ ଫଟୋ ଦେଖିଲା ବେଳେ ମେନସନ୍ କଲେ ନା, ସେ ଯେଉଁ କ୍ୟାଣ୍ଡିଡେଟ୍ ଆସିଛନ୍ତି, ସେମାନେ ଏଇ ବିଜନେସ୍ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଆମେ କଲ୍ କରି ଜଣାଉଛୁ। କାହିଁକିନା ଆମେ ଚାହିଁଲେ ଆମେ କହିବୁ ଏ ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି ଆପଣ, ପରେ ହେଉଛି ପୁଣି ବାହାଘର ସରିଲା ପରେ ଆପଣଙ୍କୁ ଦେଖିଲା ବେଳକୁ ସେ ବାଳ ବେପାର କରୁଛନ୍ତି। ଆପଣ ଯଦି ଆମ କମ୍ପାନୀ ବଦନାମ ହେଇଯିବ ନା। ଆମେ ସେ ରିଏଲ୍ କଥା କହୁ, ରିଏଲ୍ ହିଁ କରୁ ସବୁବେଳେ। ଆମର ଏମିତି କି କ୍ୟାଣ୍ଡିଡେଟ୍ ଦରକାର ନାହିଁ, ବୁଝିଲେ? ଠିକ୍ ଅଛି, ଏଇ 2 ନମ୍ବର କ୍ୟାଣ୍ଡିଡେଟ୍ ଆପଣ ପସନ୍ଦ ହେଉନି, 3 ନମ୍ବର ଅଛି ନା। 3 ନମ୍ବର 3ଟା ଥିଲେ ନା, ଆଉ ଜଣେ ବି ପସନ୍ଦ କରିଛନ୍ତି ଆପଣଙ୍କୁ। ହଁ, କୁହନ୍ତୁ। ହଁ, ଠିକ୍ ଅଛି। ଆଙ୍କ ନାଁ ହେଉଛି, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଚେକ୍ କରୁଛି, ଗୋଟେ ମିନିଟ୍ ରୁହନ୍ତୁ। ହୁଁ ହୁଁ ହଁ, ଆଙ୍କ ନାଁ ହେଉଛି ସବରା, ସବରା କାଣ୍ଡି। ସବରା। ସବରା କାଣ୍ଡି, ଜିଲ୍ଲା ହେଉଛି ଢେଙ୍କାନାଳ। ହଁ, ଆପଣଙ୍କ କେଉଁ ଏରିଆ? ଆପଣଙ୍କର ହେଉଛି କଟକ ଏରିଆରେ କହୁଥିଲେ ନା? ଆଜ୍ଞା। ହଁ, କଟକ ଏରିଆ, ଆପଣ ଢେଙ୍କାନାଳ ପାଖାପାଖି ହେବ। ଭଲ ହେବ ମ୍ୟାଡ଼ାମ୍, ଆଙ୍କର ବି କ୍ୱାଲିଫିକେସନ୍ ଭଲ ଅଛି। ଇଏ ହେଉଛି +2 କରିଛନ୍ତି। ଠିକ୍ ଅଛି, +2 କରିଛନ୍ତି ଆଉ ବିଜନେସ୍ ତାଙ୍କର ଏବେ କିଛି ଚାକିରି ପାଇଁ ଖୋଜୁଛନ୍ତି, କିନ୍ତୁ ଏକ୍ସଟ୍ରା ବିଜନେସ୍ କରୁଛନ୍ତି। ହଁ, ଏକ୍ସଟ୍ରା ବିଜନେସ୍ ହେଲା ସେ ମାଛ ବେପାର କରନ୍ତି ବୁଲିକିରି। କଣ, କି ବେପାର? ମାଛ ବେପାର। ସେ ଏବେ ଚାକିରି ପାଇଁ ବି କାମ ମାନେ କି ବେପାର? ମାଛ, ମାଛ। ମାଛ। ହଁ, ଏ ନଈ ପଟର ମାଛ ଆଣି ବିକ୍ରି କରନ୍ତି ବୋଧେ। ଏତେ ବି ତାଙ୍କ ଇନକମ୍ ନୁହଁ, ଏବେ କହିବାକୁ ଗଲେ ଆନୁଆଲ ଲକ୍ଷେ ରହୁଛି, କିନ୍ତୁ ସେ ଚାକିରି ପାଇଁ ଇଏ କରୁଛନ୍ତି। କିନ୍ତୁ ତାଙ୍କର ବୟସ ହେଇଗଲାଣି ନା, ବୟସ ଆସିକି 30 ହେଇଗଲାଣି। ହଁ, ସେଥିପାଇଁ ସିଏ ବୋଧେ ମାନେ ରେଜିଷ୍ଟର କରିଛନ୍ତି ଆପଣ ଫଟୋ ଦେଖିଲା ପରେ। ହଁ, ଏବେ କିନ୍ତୁ ଆପଣ, ହଁ। ଆପଣ କୋଉଠୁ କହୁଛନ୍ତି ଆଉ ଏମିତି କ୍ୟାଣ୍ଡିଡେଟ୍ କଣ ପାଇଁ ଦଉଛନ୍ତି? ଆମର ଏମିତି କିଛି ଦରକାର ନାହିଁ, ଆପଣ ରଖନ୍ତୁ ଫୋନ। ଶୁଣ ଶୁଣ ଶୁଣ, ଆପଣ ଗୋଟିଏ ଖାଲି ମାନେ ହଁ କରିଦିଅନ୍ତୁ। ଆମର ଶୁଣ, ଆମର ମ୍ୟାରେଜ କରିବାର ନାହିଁ ଆଉ ଏମିତି ଲୋକଙ୍କୁ ମ୍ୟାରେଜ କରିବାର ନାହିଁ, ବୁଝିଲେ? ଆଉ ରଖନ୍ତୁ। ସିଏ ମାନେ କ'ଣ ମାନେ ବାଡୁ ଅବଡ଼ା ରହିବେ ନା କ'ଣ? ବାହା ହେବେନି? ତାଙ୍କୁ କେହି ବାହା ହେବେ ନା ଆପଣ? ନାଇଁ, ବାହା ହେବା ଦରକାର ନାହିଁ। ଏଇ ଯୋଉ ପ୍ରସ୍ତାବଟା ଶୁଣିକି ବାହା ହେବା ପାଇଁ କି ଆଉ ଇଚ୍ଛା ନାହିଁ। ଆଉ କେମିତି ପ୍ରସ୍ତାବ ଆପଣ? ସିଏ ବି ଗୋଟେ ପୁଅ ନା, ସେମାନେ ଯେଉଁ ରେଜିଷ୍ଟର କରିଛନ୍ତି, ସିଏ ଆପଣ ଫଟୋ ଦେଇ ପସନ୍ଦ କଲେ ମ୍ୟାଡ଼ାମ୍। ହଁ, ଆଉ କେତେ ଆଉ ଆଜିକାଲି ଦୁନିଆ କେତେ କମେଇବେ ସେମାନେ? ଖଟି ଖଟି ତ ଚାକିରି ଫାକିରି କିଛି ମିଳୁନି। ଯାହାହେଲେ ବେପାର କ'ଣ କରୁଛନ୍ତି, କିଏ ଛେଳି ବେପାର କରୁଛି, କିଏ ବାଳ ବେପାର କରୁଛି, କିଏ ମାଛ ବେପାର କରୁଛି। ବେପାର ତ କରୁଛନ୍ତି ନା, ନିଜେ ପେଟ ପୋଷୁଛନ୍ତି। ଆଉ ଆପଣ ଚାକିରି ପେଟ ପୋଷି ପାରିବେନି? ମୋର ଏମିତି ଦରକାର ନାହିଁ, ମୋର ମ୍ୟାରେଜ କରିବାରେ ହିଁ ନାହିଁ। ଆପଣ କହୁଛନ୍ତି କୋଉଠୁ କହିଲେ ଆଗେ? ମୁଁ କହିଲି ନା, ଆମ ହେଉଛି ଏଇଠି ମିଳିବ .com। ଗୋଟେ ଆପଣ ସର୍ଚ୍ଚ କରି ଗୁଗଲରେ ଏଇଠି ମିଳିବ .com, କହୁଛନ୍ତି କି ସବୁ ମିଛ ମିଳିବ କହୁଛନ୍ତି ଏଇଠି। ମୁଁ କେମିତି ଜାଣିବି? ଆପଣ ରେଜିଷ୍ଟର କଲେ, ଆପଣ ନାଁ ବି କହିଲି, ଠିକ୍ ଅଛି। ଆପଣ ବାୟୋଡାଟା ଠିକ୍ ସେ ଆପଣ କହିଲେ, ଆଉ ପ୍ରୋବ୍ଲେମ୍ କ'ଣ ରହିଲା ଆପଣଙ୍କର? ଆମ କମ୍ପାନୀ କ'ଣ ଫ୍ରଡ୍ କମ୍ପାନୀ ଭାବୁଛନ୍ତି କି? ପରଫେକ୍ଟ କାମ ଦେଉଛି, ମାନେ ପରଫେକ୍ଟ ଲୋକ ଠିକ୍ କରୁଛନ୍ତି। ଆମେ କ୍ୟାଣ୍ଡିଡେଟ୍ ଠିକ୍ କରୁଛୁ। ଆପଣଙ୍କ କଥା ମତେ ଟିକେ ବି ସତ ଲାଗୁନି। ଆପଣ ରଖନ୍ତୁ ଫୋନ। ନା, ଶୁଣ ଶୁଣ ଶୁଣ, ଶୁଣନ୍ତୁ। କିଛି ଶୁଣିବାର ନାହିଁ, ଆପଣ ଫୋନ ରଖିଲେ। ଶୁଣିଲେ ଶୁଣିଲେ, ଦେଖନ୍ତୁ, ଆପଣ ଯଦି ତିନିଟା କ୍ୟାଣ୍ଡିଡେଟ୍ ଆପଣ ପସନ୍ଦ ନୁହନ୍ତି, ନେକ୍ସଟ କ୍ୟାଣ୍ଡିଡେଟ୍ ଦେଖିବା। ଆମେ ବ୍ୟସ୍ତ କାହିଁକି? ମ୍ୟାରେଜ ତ ଆମର କିଛି ବାହାଘର ବହୁତ ହେଇଗଲା, ଆମର ବାହାଘର ଆଉ କରିବାର ନାହିଁ। ଆପଣ ରଖନ୍ତୁ ଫୋନ। ଆପଣ ବାହା ହେବେନି, ମଞ୍ଜି ରହିବେ? ହ୍ୟାଲୋ। ହଁ, ହ୍ୟାଲୋ, କୁହନ୍ତୁ। ଆପଣ ମ୍ୟାରେଜ କରିବେନି? ନାଇଁ, ମୋର ମ୍ୟାରେଜ କରିବାର ହିଁ ନାହିଁ। ଆପଣ ରଖିଲେ ଯଦି ଫୋନ। ଆପଣଙ୍କ ମ୍ୟାରେଜ କରିବାର ନଥିଲା, ରେଜିଷ୍ଟର କ'ଣ ପାଇଁ କରୁଥିଲେ? ଆମର ଟାଇମ୍ ୱେଷ୍ଟ କଲେ। ଆମେ ତ ଅଲଗା କ୍ୟାଣ୍ଡିଡେଟ୍ ଦେଖିଥାନ୍ତୁ ନା। ଏ ତିନି ଜଣ ଯୋଉ ପସନ୍ଦ କରିଥିଲେ, ସେ ଆମର କ୍ୟାଣ୍ଡିଡେଟ୍ କ୍ୟାଣ୍ଡିଡେଟ୍ ଦଉଛନ୍ତି, ସେଇଭଳିଆ କ୍ୟାଣ୍ଡିଡେଟ୍ ଆମର ଦରକାର ନାହିଁ, ବୁଝିଲେ? ଆପଣ ଡିଟେଲ୍ସ ଲେଖିବାର ଥିଲା ନା, କୋଉ କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି। ଆପଣ ତ ଠିକ୍ ସେ ଲେଖିଲେନି। ଆମେ ଡାଉଟ୍ ହେଲୁ ନା। ଆମେ କହିଲୁ ଯୋଉ ପସନ୍ଦ କରୁଛୁ, ଆମେ କଲ୍ କରିନେବା। ଯେହେତୁ ଆମେ କମ୍ପାନୀ ଖୋଲିଛୁ, ଆମେ ତ କଲ୍ କରିବୁ ନା, ବୁଝେଇବୁ ନା ଆପଣଙ୍କୁ ନା। ପ୍ରୋବ୍ଲେମ୍ ବର୍ତ୍ତମାନ ମୋର ବାହା ହବାର ନାହିଁ। ଆପଣ ରଖନ୍ତୁ ଫୋନ। ଶୁଣ, ଶୁଣନ୍ତୁ ଶୁଣନ୍ତୁ। କୁହନ୍ତୁ। ବାହା ହେବେନି ନା କ'ଣ? ଆରେ, ମନା ତ କଲି। ନା, ଠିକ୍ ଅଛି, ଯଦି ଆପଣ କୋଶ୍ଚିନ୍ କଣ ପାଇଁ କରୁଛନ୍ତି? ହଁ, ଠିକ୍ ଅଛି, ଯଦି ଆପଣ ମାନେ ମାନେ ଯଦି ଆପଣ ମ୍ୟାରେଜ ଏଇ ପିଲାଙ୍କୁ କରିବେନି, ଅଲଗା ପିଲା କରିବେ ତ? ଆମର କେହି ବି ମ୍ୟାରେଜ କରିବାର ନାହିଁ କାହାକୁ। ଆପଣ ରଖିଲେ ଫୋନ। ହ୍ୟାଲୋ। ହଁ, ହ୍ୟାଲୋ। ହଁ, ତାହେଲେ ଆପଣ ମ୍ୟାରେଜ କରିବାକୁ ଇଚ୍ଛା ଅଛି। ଆପଣ ଫୋନ୍ ରଖିବାକୁ ଫୋନ୍ ରଖୁନାହାନ୍ତି। ମ୍ୟାରେଜ କରିବା ଇଚ୍ଛା ଅଛି ପିଲାଙ୍କୁ? ମୁଁ ତିନିଟା ପିଲା ପସନ୍ଦ କରନ୍ତୁ ଆପଣ କିଏ? ଆପଣ କଣ ମୋ ଇଚ୍ଛାଟା ଜାଣିପାରୁଛନ୍ତି ନା କଣ? ଆପଣ ଫୋନ୍ କାଟୁନାହାନ୍ତି ନା? ଯଦି କାଟି କାଟୁନାହାନ୍ତି ଫୋନ୍, ଯଦି ମ୍ୟାରେଜ କରିବାର ନାହିଁ। ଠିକ ଅଛି, ରଖୁଛି ରଖୁଛି। ଆରେ, ଶୁଣ ଶୁଣ, ହ୍ୟାଲୋ ହ୍ୟାଲୋ। ପୁଣି କହୁଛନ୍ତି ଆପଣ ମୁଁ କାଟିବାକୁ ନା, ଆପଣ ଗୋଟେ ହ୍ୟାଲୋ କହୁଛନ୍ତି। କମ୍ପାନୀକୁ କାହିଁକି ଡିଷ୍ଟ ମାନେ ଇଏ କରୁଛନ୍ତି? ଗୋଟେ କମ୍ପାନୀ ଆମେ ଖୋଲିଛୁ। ଆପଣଙ୍କ ବାହା ମ୍ୟାରେଜ ହେଲେ ଆମେ କିଛି ପଇସା ଇନକମ୍ କରିବୁ ନା। ଯଦି ଡିମାଣ୍ଡ ବି କିଛି ଆସିଲା, ଆମେ କିଛି ପଇସା ଡିମାଣ୍ଡ ପାଇବୁ ନା। ମୋର ମ୍ୟାରେଜ ଆମର ପୁଣି ପେଟ ଫେଟ ଅଛି ଯୋଉଠି ଠିକ କରିବାରେ, ଯାହାକୁ ମ୍ୟାରେଜ କରିବାରେ କରନ୍ତୁ, କିନ୍ତୁ ମୋର ମ୍ୟାରେଜ କରିବାର ନାହିଁ। ଆପଣଙ୍କର ରୋଜଗାର ପାଇଁ କଣ ଆମେ ବାହାର ହବୁ ବୋଲି କଣ ଏଇଟା ନିହାତି ଦରକାର ନା କଣ? ଆପଣ ରେଜିଷ୍ଟର କରିଥିଲେ ନା, ସେଥିପାଇଁ ଆମେ କଲ୍ କଲୁ। ସେଥିପାଇଁ ତ ଆମେ ଏମିତି ଆମେ ରେଜିଷ୍ଟର କେବେ କରିନୁ, ବୁଝିଲେ? ଆପଣ ଯେମିତି କ୍ୟାଣ୍ଡିଡେଟ୍ ଦଉଛନ୍ତି, ସେମିତି ଆମେ କରିନୁ କେବେ। କରିନାହାନ୍ତି? ନାଇଁ। ଆପଣ ଦିଦି ମାନେ କୋଉଠି କରିଥିଲେ? ଆପଣ କନଫ୍ୟୁଜ୍। ଆମେ କହିଲେ ଆମେ ଯେହେତୁ ଆମେ ରେଜିଷ୍ଟର କରିଛୁ ବୋଲି ଆମେ କଲ୍ କଲୁ ନା। ଆପଣ ନମ୍ବର କେମିତି ପାଇଲୁ? ରେଜିଷ୍ଟର ହେଇଛି। ଆପଣ ଡିଟେଲ୍ସ ଫ୍ୟାମିଲି ବୁଝନ୍ତୁ। ସେ ହେଉଛି ମାନେ ଆଗ ଡିଟେଲ୍ସଟା ଠିକ୍ ଦିଅନ୍ତୁ। ଫ୍ୟାମିଲି ବୁଝିବାର ନାହିଁ କି ବାହା ହବାର ନାହିଁ। ଆପଣ ରଖନ୍ତୁ ଫୋନ। ଶୁଣ, ଶୁଣନ୍ତୁ, ହ୍ୟାଲୋ। କିଛି ଶୁଣିବାର ନାହିଁ, ରଖିଲେ ଫୋନ। ରଖନ୍ତୁ, ଶୁଣନ୍ତୁ, ମୁଁ କହୁଛି କହୁଛି ଏଇଟା କୌଣସି ମାନେ ମ୍ୟାରେଜ ୱେବସାଇଟ୍ ନଥିଲା। ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା। ଠିକ୍ ଅଛି, ସରି ସରି, ଇଏ ପ୍ରାଙ୍କ କଲ୍ ଥିଲା। ସରି, ଓଡ଼ିଆ ଖଟି ଗୁଜାର କହୁଥିଲି। ପ୍ରାଙ୍କ କଲ୍ ଥିଲା, ସରି ଡିଷ୍ଟର୍ବ କଲି। ଆଜ୍ଞା। ଠିକ୍ ଠିକ୍ ଅଛି। ଏଇଟା ଆମର ପ୍ରାଙ୍କ କଲ୍, ଓଡ଼ିଆ ଖଟି ଗୁଜାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ନମ୍ବର ସେୟାର କରିଥିଲେ ପ୍ରାଙ୍କ କଲ୍ କରିବା ପାଇଁ, ସେଥିରେ ପ୍ରାଙ୍କ କଲ୍ ଥିଲା। ଠିକ୍ ଅଛି। କୌଣସି ଇଏ ଶାଦି.କମ୍ ନୁହଁ କି କୌଣସି ଏଇଟି ମିଳିବ.କମ୍ ନୁହନ୍ତି। ଠିକ୍ ଅଛି। ଓହୋ। ଓକେ। Okay okay. କିଛି ରିଆକ୍ଟ କରିବେନି, ଠିକ୍ ଅଛି? ପ୍ରାଙ୍କ କଲ୍ ଥିଲା, ବସ୍ ଜୋକ୍। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଆପଣ ହସିଛନ୍ତି, ତ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବଧିକ କରିବେ। ଫ୍ରେଣ୍ଡସ୍, ଆଜି ଏତିକି। ନେକ୍ସଟ ଭିଡ଼ିଓରେ take care and good bye.